5 ମନ୍ତ୍ରଳୟର କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେ ସାଂସଦ ଭୁବନେଶ୍ୱରର ବିକାଶ ପାଇଁ ଦେଲେ 10ଟି ପ୍ରସ୍ତାବ ଭୁବନେଶ୍ୱରର ବିକାଶ ପାଇଁ ଅଣ୍ଟା ଭିଡ଼ିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ 5 ମନ୍ତ୍ରଳୟର କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଭୁବନେଶ୍ୱରର ବିକାଶ ପାଇଁ ଦେଲେ 10ଟି ପ୍ରସ୍ତାବ ସାଂସଦ କେନ୍ଦ୍ର ଅର୍ଥମନ୍ତ୍ରୀ କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ସ୍ୱାସ୍ଥ୍ୟ ମନ୍ତ୍ରୀ ଓ ରେଳ ମନ୍ତ୍ରୀଙ୍କୁ ଭେଟି ଏହି ପ୍ରସ୍ତାବ ଦେଇଛନ୍ତି ଏ ସମ୍ପର୍କରେ ଦିଲ୍ଲୀରେ ଏକ ପ୍ରେସ୍ ମିଟ୍ରେ ଏହି ସୂଚନା ଦେଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟକୁ 3ଟି ପ୍ରସ୍ତାବ ଅର୍ଥ ମନ୍ତ୍ରଣାଳୟକୁ 3ଟି ରେଳ ମନ୍ତ୍ରଣାଳୟକୁ 2ଟି ସଡ଼କ ପରିବହନ ମନ୍ତ୍ରଣାଳୟକୁ 2ଟି ଶ୍ରମ ଓ ନିଯୁକ୍ତି ମନ୍ତ୍ରଣାଳୟକୁ 1ଟି ଲେଖାଏଁ ପ୍ରସ୍ତାବ ଦିଆଯାଇଛି ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ ଓଡ଼ିଶା ଭଏସ୍ 24